ବସନ୍ତ ଋତୁର ଆଗମନରେ ବୃକ୍ଷ ସମୂହରୁ ପୁରୁଣା ପତ୍ର ଝଡ଼ିଯାଇ ନବକିଶଳୟ ଶୋଭାନ୍ୱିତ ହୁଏ, କିନ୍ତୁ ବାଉଁଶ ଗଛରୁ ପୁରୁଣା ପତ୍ର ଝଡ଼ିଯାଏ ସିନା, ନୂଆ ପତ୍ର କଅଁଳେ ନାହିଁ। ତେବେ ଏହା କ'ଣ ବସନ୍ତ ଋତୁର ଦୋଷ? ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଚାଲିଯାଏ। ପ୍ରଜାପତି ତ ଅନ୍ୟ ସମସ୍ତ ସୂର୍ଯ୍ୟାଲୋକ ଯୋଗୁଁ ଦର୍ଶନ ସୁଖକୁ ଉପଭୋଗ କରନ୍ତି। ତେବେ ପ୍ରଜାକୁ ଦେଖା ନ ଯିବା କ'ଣ ସୂର୍ଯ୍ୟଙ୍କର ଦୋଷ? ବର୍ଷା ଜଳ ଯୋଗୁଁ ପୃଥିବୀ ପୃଷ୍ଠରେ ସମସ୍ତ ଜୀବଜଗତ ପୁଲକିତ ହୁଏ। ଥଣ୍ଟ ମେଲାଇ ଉପରକୁ ଚାହିଁ ରହିଥିବା ଚାତକ ପକ୍ଷୀର ଥଣ୍ଟରେ ଯଦି ବର୍ଷା ଜଳ ନ ପଡ଼େ, ଏହା କ'ଣ ମେଘର ଦୋଷ? ବିଧାତାର ବିଧାନ ଅନୁସାରେ କର୍ମଫଳ ପ୍ରାପ୍ତ ହୁଏ। ଯୁଗକୁ ଯୁଗ ପରମାନନ୍ଦ ଧରାବକ୍ଷରେ ଅବତରଣ କରି ତାଙ୍କର ଲୀଳା ସଂରଚନା କରୁଅଛନ୍ତି ମଧ୍ୟ। ବହୁ ଲୋକ ବହୁ ପ୍ରାଣୀ ତାଙ୍କର ସେହି ଲୀଳାରେ ନିଜକୁ ହଜାଇ ପରମ ଆନନ୍ଦ ଉପଭୋଗ କରୁଅଛନ୍ତି। ସର୍ବେଷାଂ ସର୍ବଲୋକେଷୁ ରାଜା ଶ୍ରୀ ପୁରୁଷୋତ୍ତମ ସର୍ବେଷାଂ ସର୍ବଦେବେଷୁ ରାଜା ଶ୍ରୀ ପୁରୁଷୋତ୍ତମ। ଧରାବକ୍ଷକୁ ପୁରୁଷୋତ୍ତମ ଅବତାର ଗ୍ରହଣ କରି ଆସନ୍ତି ବୋଲି ସମସ୍ତ ଲୋକ ମଧ୍ୟରେ ଏହି ଭୂଲୋକ ବିଶେଷ ସ୍ଥାନ ଅଧିକାର କରିଛି। ଆଉ ନିଜର ସହଜଲଭ୍ୟ ସ୍ୱଭାବ ଯୋଗୁଁ ସମସ୍ତ ଦେବତାଙ୍କ ଭିତରେ ପୁରୁଷୋତ୍ତମ ହିଁ ଶ୍ରେଷ୍ଠ ଦେବତା। ଆଉ ତାଙ୍କରି ଚରଣରେ ନିଜକୁ ସମର୍ପଣ କରିଦେଇ ଆମ୍ଭେମାନେ ମଧ୍ୟ ଚିରକୃତଜ୍ଞ। ସର୍ବଜନୀନ ଭାବରେ ପୁରୁଷୋତ୍ତମ ଆସି ଯେଭଳି ଭାବରେ ନିଜକୁ ଉନ୍ମେଷ କରିଅଛନ୍ତି, ତାହା ଅଦ୍ଭୁତପୂର୍ବ। ତଥାପି ମଧ୍ୟ ମଣିଷ ଯଦି ତାଙ୍କୁ ଚିହ୍ନି ନପାରେ, ଅନୁସରଣ କରି ନପାରେ, ଏହା କ'ଣ ପୁରୁଷୋତ୍ତମଙ୍କର ଦୋଷ? ଯିଏ ତାଙ୍କର ସେବା କରେ ସେ ଅବଶ୍ୟ ରକ୍ଷା ପାଏ। ମସିହା 2004 ସେପ୍ଟେମ୍ବର ଗୁରୁବାର ସୁଦ ସାବତର ଦିନ। ବାର ଦୃଷ୍ଟିରୁ ଇଚ୍ଛା ନଥିଲେ ମଧ୍ୟ ସରକାରୀ କର୍ତ୍ତବ୍ୟ ଖାତିରରେ ସେଦିନ ମୋତେ ଯିବାକୁ ପଡ଼ିଲା କିଆଗଟା ପର୍ଯ୍ୟନ୍ତ। ଅନୁଗୁଳରୁ ସରକାରୀ ଜିପ୍ରେ ଆମେ ବାହାରିଲୁ 8 ମଲ୍ଲିକ ଦେଇ କିଆଗଟା, ବୌଦ୍ଧ ସହରର ଠିକ୍ ବିପରୀତ ଦିଗରେ। ମଝିରେ ମହାନଦୀ ତାର ବିଶାଳକାୟ ବିସ୍ତାର କରି ବହି ଚାଲିଛି। ସାଗର ଅଭିମୁଖେ 8 ମଲ୍ଲିକ ଡାକ ବଙ୍ଗଳାରେ ଆମର ମଧ୍ୟାହ୍ନ ଭୋଜନ। ଦିନ 3ଟାରେ ଆମେ 8 ମଲ୍ଲିକରୁ ବାହାରି ପଡ଼ିଲୁ। ଖୁବ୍ ତୁଫାନ ନିର୍ମଳ ଆକାଶ, ବୋଧୁଅର ପାଣି ଖରା ଖୁବ୍ ଉତ୍ତପ୍ତ ମନେ ହେଉଥାଏ। ସମ୍ପୂର୍ଣ୍ଣ ସଫା ଆକାଶ, ରାସ୍ତାର ଉଭୟ ପାର୍ଶ୍ୱରେ ସବୁଜ କ୍ଷେତରେ ଝିରିଝିରି ପବନର ଲୁଚକାଳି ଖେଳ। ଜଙ୍ଗଲ ରାସ୍ତା, ନିହାତି ନିକାଞ୍ଚନ ନ ହେଲେ ମଧ୍ୟ ଲୋକ ଗହଳି ପ୍ରାୟଶ ନାହିଁ। ତା ଉପରେ ଗଡ଼ି ଚାଲିଛି ଆମ ସରକାରୀ ଜିପ୍। ରାସ୍ତା ପରିଦର୍ଶନ କରି କରି ଆମେ ଚାଲିଛୁ। କିଆଗଟାରେ ପହଞ୍ଚିଲୁ ସନ୍ଧ୍ୟା 5ଟା 15 ପାଖାପାଖି। ସେଠାରୁ ପୁଣି ଫେରିଲୁ। ଏତିକିବେଳେ ଅଗ୍ନିକୋଣରୁ ବାଦଲ ଘୋଟି ଆସିଲା। କାଦପରା ଗାଁରେ ଆମେ ପାରି ହୋଇ ଆସିଲୁ। ଏଠାରେ ପିଚୁ ରାସ୍ତା ହୋଇନାହିଁ, ମେଟାଲ ରାସ୍ତା। ବର୍ଷା ପାଣି ଓଜାଡ଼ି ପଡ଼ି ବହି ଯାଉଛି। ଗାଡ଼ିର ସାମ୍ନାରେ କେବଳ ଧଳା ଦୃଶ୍ୟ। ରାସ୍ତା କଡ଼ ଦେଖାଯାଉନାହିଁ। କାରର ୱାଇପରଟି ବାରମ୍ବାର ଘଷି ଚାଲିଛି, ତଥାପି ମଧ୍ୟ ପରିଷ୍କାର ହେଉନାହିଁ। ଡ୍ରାଇଭର ଗୋଟିଏ ହାତରେ ଷ୍ଟିଅରିଂ ଧରି ଅନ୍ୟ ହାତରେ କାଚର ଭିତର ପଟ ପୋଛୁଛି। ଆଗରେ ରାସ୍ତା ଅଣଓସାରିଆ। ଗାଡ଼ି ପଛ ଚକ ହଠାତ୍ ଡାହାଣ କଡ଼କୁ ଟାଣି ହୋଇଗଲା। ମୁଁ ଦେଖୁଥାଏ ଆମ ଗାଡ଼ିଟି ଡାହାଣ କଡ଼କୁ ସତେ ଯେମିତି ଟାଣି ହୋଇଗଲା। ମାତ୍ର 2 ସେକେଣ୍ଡ ମଧ୍ୟରେ ଡ୍ରାଇଭର ଆପ୍ରାଣ ଚେଷ୍ଟା କରୁଛି ଗାଡ଼ିକୁ ବାମ ଦିଗରେ କାଟିବାକୁ, ତେବେ ତାର ସମସ୍ତ ଚେଷ୍ଟା ବ୍ୟର୍ଥ। ସମୟ 5ଟା 25। ସନ୍ଧ୍ୟା ଆଗତ। ସନ୍ଧ୍ୟା ବିନତି। କିଛି ସମୟ ବାକି ଅଛି, ତେଣୁ ନାମ ଜପ ଚାଲିଥାଏ। ଠିକ୍ ସମୟରେ ପ୍ରାର୍ଥନା କରିବାର ମୋର କେବେ ଭୁଲ ହୋଇନାହିଁ। ଆଗରେ ସବୁଜ ବନାନୀ, ଉପରୁ ଅବିଶ୍ରାନ୍ତ ଜଳଧାରା, ମନ ଭିତରେ ଇଷ୍ଟ ନାମ ଜପ ଚାଲିଛି। ବେଶ ଉପଭୋଗ୍ୟ ଦୃଶ୍ୟ। କିନ୍ତୁ ଏ କ'ଣ ହେଲା? ଗାଡ଼ିଟା ଯେ ବର୍ତ୍ତମାନ ରାସ୍ତା ତଳକୁ ଖସୁଛି। ହେଇ ଖସିଗଲା। ଓଃ, ଏବେ ଓଲଟି ପଡ଼ିଲା। ତାପରେ ପାଲଟା ଖାଇ ଗଡ଼ି ଚାଲିଲା। ଗାଡ଼ି ସହିତ ଆମେ ଗଡ଼ି ଗଡ଼ି ଚାଲିଛୁ। ଗାଡ଼ି ଭିତରେ ଆମେ ସବୁ ଗଡ଼ି ପିଟି ଏପଟ ସେପଟରେ ବାଡ଼େଇ ହେଉଛି। ଗାଡ଼ିଟା ଆଉ କ'ଣ ରହିବ ନାହିଁ? ପ୍ରଥମ କଚରାରେ ମୋର ପୃଷ୍ଠଭାଗରେ ସାମାନ୍ୟ ଆଘାତ ହୁଏ। ସେହି ସ୍ୱଳ୍ପ କ୍ଷଣରେ ଡାକିଲି ଠାକୁର। ବାସ୍, ପର ମୁହୂର୍ତ୍ତରେ ଗାଡ଼ିଟି ସ୍ଥିରତା ଆସିଲା। ଜଙ୍ଗଲୀ ଲତା ଗଛ ଭିତରେ ଗାଡ଼ିଟି ଗୋଟିଏ କଡ଼ରେ ଅଟକିଗଲା। ତାପରେ ହୁଏତ ନଦୀ ଭିତରେ ପଡ଼ି ଯାଇଥାନ୍ତା। ଆମେ ସବୁ ପରସ୍ପରକୁ ଧରାଧରି କରି ଉଠିଲୁ। ଏହା ଭିତରେ ଜିପ୍ଟି 3 ଥର ଓଲଟି କଚାଡ଼ି ହୋଇ ଗଡ଼ି ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ ହଠାତ୍ ଥମ୍ କରି ରହିଯାଇଛି। ଦେଖିଲୁ କାହାରି କିଛି ବି ହୋଇନାହିଁ। ରାସ୍ତା ଉପରକୁ ଉଠି ଆସି ପରସ୍ପରର କୁଶଳ ଜିଜ୍ଞାସା ଦେଖାଗଲା। କାହାର କିଛି ବି କ୍ଷତି ହୋଇନାହିଁ। ଛୋଟ ଛୋଟ ଗଛ ଗୁଡ଼ିକ ନିଜକୁ ଉଜାଡ଼ି ଦେଲେ ଆମକୁ ରକ୍ଷା କରିବା ପାଇଁ ଗାଡ଼ିକୁ ଅଟକାଇବାକୁ ଶତ ଚେଷ୍ଟା କରି ଭାଙ୍ଗି ଯାଇଛନ୍ତି। ଆଉ ସ୍ମରଣ କରି ମୋର ଆରାଧ୍ୟ ଦେବତା ଶ୍ରୀ ଠାକୁରଙ୍କୁ ଏକ ଅବଶ୍ୟମ୍ଭାବୀ ଦୁର୍ଘଟଣାର ଆମକୁ ଅକ୍ଷତ ଭାବରେ ସତେ ଯେମିତି 2 ହାତ ତୋଳି ଆଣନ୍ତି। ଯିଏ ଦେଖିଲେ ଆଶ୍ଚର୍ଯ୍ୟଚକିତ ହୋଇ ପଡ଼ିଲା। ଏପରି ଦୁର୍ଘଟଣା ହୋଇ ମଧ୍ୟ ଆମର କିଛି କ୍ଷତି ହୋଇନାହିଁ। ଏହା ଅଚିନ୍ତନୀୟ। କେବଳ ପରମ ପୁରୁଷଙ୍କର ଅଭୟ ହସ୍ତ ରକ୍ଷା କରିପାରେ। ରାଖେ ହରିତ ମାରେ କିଏ? ଠିକ୍ ସମୟରେ ମୋର ଠାକୁରଙ୍କୁ ପ୍ରାଣ ରକ୍ଷା ପାଇଁ ଯେ ପ୍ରାର୍ଥନା, ତାହା ମଞ୍ଜୁର ହୋଇଯାଇଛି।
ଦୟାର ହସ୍ତ ପ୍ରସାରଣ କରି ନିଜେ ତୋଳି ଧରିଛନ୍ତି ଏକ ଅମୂଲ୍ୟ ଜୀବନକୁ। ସେ ଯଦି ଦୟା ନ କରିନଥାନ୍ତେ ତେବେ ଭାବି ହୁଏ ନା କ'ଣ ହୋଇଥାନ୍ତା। କେବଳ ସ୍ତୁତି କରିବାକୁ ଇଚ୍ଛା ହୁଏ, ଦୟାଲ ତୁମେ ଠାକୁର, ତୁମେ ତୁମାର ଦୟାର ଅନ୍ତ ନାହିଁ। କାରଣ ସବୁ ଦୁର୍ଘଟଣା ଯେଭଳି ହୁଏ ସେଭଳି ଯଦି ହୋଇଥାନ୍ତା ତେବେ ଅବସ୍ଥା ଅକୁହା ରହିଯାଇଥାନ୍ତା। କିଏ କହେ ସିଏ ଦୂରରେ ଥାଇ ମଧ୍ୟ ସମୀପରେ, ସୂକ୍ଷ୍ମ ରୂପରେ ଥିଲେ ବି ସ୍ଥୂଳ ରୂପରେ, ଆମର ବାହାରେ ଥିଲେ ମଧ୍ୟ ଅନ୍ତର୍ଯାମୀ ଭାବରେ ଅନ୍ତର ଭିତରେ ସଦା ବର୍ତ୍ତମାନ, ଭୂତ ଭବିଷ୍ୟତ। ବର୍ତ୍ତମାନ ବୋଲି କିଛି ନାହିଁ। ଅସଲ ଜିନିଷ ହେଲା ତାଙ୍କୁ ଜାଣିବା, ବୁଝିବା, ଅନୁସରଣ କରିବା, ଆଉ ଅନୁସରଣ କରି ତାଙ୍କର ଆଶୀର୍ବାଦର ଲାଭ କରିବା। ଉପଯୁକ୍ତ ସମୟ, ଦୂରତା, ଉପଯୁକ୍ତ କାରଣ ଭିତର ଦେଇ ତାଙ୍କୁ ବୁଝି ହୁଏ। ସେହି ଦିନର ଦୁର୍ଘଟଣା ସମୟ ତାଙ୍କ ଆଉ ମୋ ଭିତରେ ଥିବା ଦୂରତା ସତ୍ତ୍ୱେ ମୋର ଆକୁଳ ପ୍ରାର୍ଥନା ଶୁଣିବା। ସ୍ୱାମୀ ବିବେକାନନ୍ଦ ତେଣୁ ଯଥାର୍ଥରେ କହିଲେ, ସମୟ, ଦୂରତା ଓ କାରଣ ସ୍ୱଚ୍ଛ କାଚ ସଦୃଶ। ଏହି କାଚ ଦେଇ ପରମ ସତ୍ୟ ବା ଚରମ ବାସ୍ତବତାକୁ ଦେଖାଯାଇପାରେ। ପୁଣି ଏହି ପରମ ସତ୍ୟଙ୍କ ନିକଟରେ ସମୟ ଓ ବ୍ୟବଧାନ, ଦୂରତାର ସ୍ଥିତି ଆଦୌ ନାହିଁ କିମ୍ବା କାରଣର ପ୍ରଶ୍ନ ନାହିଁ। ସିଏ ଯେ ସବୁକିଛିର ଏକମାତ୍ର କାର୍ଯ୍ୟ କାରଣ ସ୍ୱରୂପ, କାରଣ ରୂପୀ ଭଗବାନ। ଅନ୍ତର୍ଜଗତରୁ ସ୍ୱତଃ ଉଚ୍ଚାରିତ ହୋଇଉଠେ, ହେ ପରମ କାରୁଣିକ, ତୁମରି ଶ୍ରୀଚରଣରେ ସଦା ଲାଗି ରହିଥାଉ ଏହି ପ୍ରାର୍ଥନା।